हाय हेलो नमस्कार जय जगन्नाथ। आज जोरुंदा पाख नाटिमा ग्राम ये लक्ष्मी पूजा बड़ भोग होची। आसतु देखा लक्ष्मी पूजा केमती होची। सहित कटाकुटी परियापत्र कटाकुटी होची। आज बड़ भोग लक्ष्मी पूजा एवं बड़ भोग पर प्रस्तुति देखा आसतु। आज कौन हो बड़ पूजा ये जो रोसई कौन केमी कौन एत रोसई लोक भोग भोग 5-6 प्रकार माने दधि पखाल शाग अन्न डाली तरकारी माने आज बड़ भोग केते लोक खाइबे लोक हारारी 500-600 पाई।
ଗୋଟେ ଯୋଉ ଇଏଟା ମୁହଁରେ ମଗରେ କାଢି ଦଉନି ଟିକେ ଏଇଟା କଣା ମଗଟା ଆଉ ଗୋଟେ ମଗ ତ ରହିବ ପାଖରେ ଭଲ ନା ନାଇଁ କେମିତି ଲାଗିଲା ଏଠି ଆମର ରୋଷେଇ ଚାଲିଛି ବଡ଼ ଭୋଗ ପାଇଁ ପ୍ରସାଦ ତିଆରି ଚାଲିଛି। ହଉ ଦେଖ ଗୋଟେ ଜାଗା ଏଇଟାରେ କଣ ଅଛି ଏଇଟାରେ କଣ ଅଛି ପାଣି ଅଛି ଡାଳିକି ତେଲ ଏଇଠି ଆମର ଲକ୍ଷ୍ମୀ ପୂଜା ପାଇଁ ବଡ଼ ଭୋଗ ପ୍ରସ୍ତୁତ ହେଉଛି। ଏ ଆମ ନିଲୁ ଭାଇ ଦେଖନ୍ତୁ ତାକୁ ନିଲୁ ଭାଇ ବଡ଼ ରୋଷେଇ ଆମର ନିଲୁ ଭାଇ କ'ଣ ଟିକେ କହିଲ ଭାଇ ଆଜି କ'ଣ ବଡ଼ ଭୋଗ କେତେ କ'ଣ ଲୋକ ଖାଇବେ ଆଜି 500 କ'ଣ କ'ଣ ସବୁ ଆଇଟମ ହେଉଛି? ଇଏ କ'ଣ ଚାଲିଛି ବର୍ତ୍ତମାନ? କ୍ଷୀରି ଏଇଟାରେ ଭାଇ କ'ଣ ବସିଛି? ଖଟା ହଉ ଖଟା ତମ ନାଁଟା ଭାଇ? ଦୀପକ କୁମାର। ସେଇଟା କ'ଣ ସେଇଠି କ'ଣ ବସିଛି? ଦଧି ଅନ୍ନ। ଆଚ୍ଛା ଆଚ୍ଛା ବଢ଼ିଆ ଦେଖା ତ ଯାଉଛି ବଢ଼ିଆ। ଏଇଟା ପାସ୍ ତିଆରି ଚାଲିଛି ନୁହେଁ କି? ଓହୋ ଲୋକ ଖାଉ ଖାଉ କେତେଟା ଟାଇମ୍ ହେଇଯିବ? ଗୋଟେ ଠାକୁରଙ୍କ ପାଖରେ ପ୍ରସାଦ ଲାଗିକି ତାପରେ ଦିଆହବ ଆଉ। ଆଚ୍ଛା ଆଚ୍ଛା ହଉ
ତାକୁ ଲେଖିବ ନୂଆ ମାଣ ଗୋଟିଏ ଯେ ଅଣାଇ ଯତ୍ନ ବେଗେ ଧୋଇ ଧାଇ ତାକୁ କରି ଶୁଖାଇବ ବେଗେ ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର ଚାଉଳକୁ ବାଟି ଚିତା ଲେଖିବ ସମସ୍ତ ତୁ ସ୍ନାନ ହୋଇ ଆସି ହୋଇ ସୂଚିବନ୍ତ ଚୌକି ବା ଖଟୁଲିରେ ଆଣିବ ତୁରିତ ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ ରଙ୍ଗ କଳା ନୋଇଥିବ ଥିବ ଶୁକବର୍ଣ୍ଣ ତୁ କିଛି କୁଡ଼ାଇ ଯେ ସେ ନୂଆ ମାଣରେ ଧାନ ମାଣକ ପୁରାଇ ରଖିବ ତାପରେ ଥୋଇବ ବିଚାରି ଚୂଳ ଆଖମୂଳା କଦଳୀରେ ସଜାଡ଼ିବ ପଟଦି ରଙ୍ଗ ବସନ ପୁଷ୍ପେ ମଣ୍ଡାଇବ ତହୁ ମାଖନ ମହାଲକ୍ଷ୍ମୀଙ୍କୁ କରିବ ଗନ୍ଧ ପୁଷ୍ପ ଧୂପ ଦୀପ ये ढोला बाबा ढोला ढोला कहूनु इरे लक्ष्मी पूजा प्रसाद खाऊ कहूनु भोजी खाऊ यार ना